ସ୍ୱାଧୀନତାର 73 ବର୍ଷର ଯାତ୍ରା। ଦୀର୍ଘ 73 ବର୍ଷରେ ବଦଳି ଯାଇଛି ଭାରତର ଭୂଖଣ୍ଡ। ଭାରତ ଛାଡ଼ ଆନ୍ଦୋଳନ ଠାରୁ ଆରମ୍ଭ କରି ଗଣତନ୍ତ୍ର ବଞ୍ଚାଓ ଅଭିଯାନର କଣ୍ଟକିତ ପଥ, ଧର୍ମନିରପେକ୍ଷ ରାଷ୍ଟ୍ରର ଆମେ ଜଣେ ଜଣେ ସଚ୍ଚା ନାଗରିକ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଜାତୀୟତା ଭାବର ପଣତ ଆଢ଼ୁଆଳରେ ଆମେ ସମସ୍ତେ ଏକତ୍ରିତ। ବୀର ସ୍ୱାଧୀନତା ସଂଗ୍ରାମୀ ତଥା ବୀର ଶହୀଦଙ୍କ ବଳିଦାନ ବଳରେ ଆମେ ବଳିଆ। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଇନକ୍ଲାବ ଜିନ୍ଦାବାଦ, କର ବା ମର ମହାତ୍ମା ଗାନ୍ଧୀ। ଏଇଭଳି ବିଦ୍ରୋହୀ ସ୍ଲୋଗାନ ମାନ ଦେଇ ସାରା ଭାରତକୁ ଏକତ୍ରିତ କରିବାର ଏହି ଏକ ଆହ୍ୱାନ ଥିଲା। ଡୁ ନଟ୍ ସି ଅଦର୍ସ ଡୁଇଂ ବେଟର ଦେନ୍ ୟୁ, ବିଟ୍ ୟୋର୍ ଓନ୍ ରେକର୍ଡ଼ସ୍ ଏଭ୍ରି ଡେ, ବିକଜ୍ ସକ୍ସେସ୍ ଇଜ୍ ଏ ଫାଇଟ୍ ବିଟ୍ୱିନ୍ ୟୁ ଆଣ୍ଡ ୟୋର୍ ସେଲ୍ଫ, ଷ୍ଟ୍ରେଙ୍ଗଥ୍ ଇଜ୍ ଦ ଲାଇଫ୍, ୱିକ୍ନେସ୍ ଇଜ୍ ଡେଥ୍। ସ୍ୱାମୀ ବିବେକାନନ୍ଦ, ସ୍ୱରାଜ ଇଜ୍ ମାଇ ବାର୍ଥ ରାଇଟ୍ ଆଣ୍ଡ ଆଇ ସେଲ୍ ହେଭ୍ ଇଟ୍। ବାଣିଜ୍ୟ କରିବାକୁ ଆସିଥିଲା ବ୍ରିଟିଶର ଇଷ୍ଟ ଇଣ୍ଡିଆ କମ୍ପାନୀ, ହେଲେ ବାଣିଜ୍ୟ ଆଳରେ ଭାରତ ଭୂଖଣ୍ଡକୁ କବ୍ଜା କରିବା ପରେ ଶେଷରେ ଓଡ଼ିଶାର ଖୋର୍ଦ୍ଧାଗଡ଼କୁ ମଧ୍ୟ ଛାଡ଼ିନଥିଲେ ଇଂରେଜ। ବୀର ସିପାହୀଙ୍କ ସାମ୍ନାରେ ହାରିଯାଇଥିଲା ଗୋର ସରକାର। ଶେଷରେ ବିଶ୍ୱାସଘାତୀଙ୍କୁ ହାତ କରି ରାଜ୍ୟର ଅନେକ ବୀର ସିପାହୀଙ୍କୁ ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରି ନିଜର ଆଧିପତ୍ୟ ବିସ୍ତାର କଲେ ଗୋରା ସାହେବ। ସିପାହୀ ବିଦ୍ରୋହଠାରୁ ଆରମ୍ଭ କରି ଅସହଯୋଗ ଆନ୍ଦୋଳନ ଆଉ ଶେଷରେ ଭାରତ ଛାଡ଼ ଆନ୍ଦୋଳନ କରି ବୀରଗତି ପ୍ରାପ୍ତ ହେଲେ ଅନେକ ସିପାହୀ, ହାର ମାନିଲେ ବ୍ରିଟିଶ ସରକାର ଆଉ ଆମକୁ ଆମ ଦେଶ ଫେରାଇ ଦେଲେ। ହେଲେ ହିନ୍ଦୁ ମୁସଲିମ ମଧ୍ୟରେ ଟଣା ହୋଇଗଲା ଲକ୍ଷ୍ମଣ ରେଖା। ହିନ୍ଦୁସ୍ତାନ ଆଉ ପାକିସ୍ତାନ ମଧ୍ୟରେ ଟାଣି ହୋଇଗଲା ଲାଇନ୍ ଅଫ୍ କଣ୍ଟ୍ରୋଲ, ଆଉ ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ଆୟତ୍ତଧୀନ ହୋଇଗଲେ ଏହାରି ଭିତରେ। ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କଠାରୁ ଆରମ୍ଭ କରି ମୋଦି ସରକାର ପର୍ଯ୍ୟନ୍ତ ସବୁଠି ଆମେ ଅଗ୍ରଗତିରେ ସାରା ପୃଥିବୀରେ ଆଗେଇ ଚାଲିଛୁ। ବୀର ସିପାହୀଙ୍କ ସାଥେ ତଥା ଗଣତନ୍ତ୍ର ମାର୍ଗ ଅନୁକରଣ କରି ଆଗେଇ ଚାଲିଛୁ ଆମେ ଭାରତବାସୀ ଭାରି ସାହସୀ। ଶତ୍ରୁପକ୍ଷକୁ ମାତ୍ ଦେବା ଲାଗି କେବେ ପଛଘୁଞ୍ଚା ଦେଉନାହାନ୍ତି ବୀର ମାଟିର ସନ୍ତାନମାନେ। କେତେବେଳେ ପୋଖରାନରେ ଐତିହାସିକ ପରମାଣୁ ପରୀକ୍ଷଣ ସମଗ୍ର ବିଶ୍ୱକୁ ଚକିତ କରିଛି ତ ଆଉ କେତେବେଳେ ଚୀନ ଉପରେ ଭାରତର ଡିଜିଟାଲ ଷ୍ଟ୍ରାଇକ୍ ଶତ୍ରୁପକ୍ଷକୁ ନିରସ୍ତ୍ର କରିଛି। ଅନେକ ଘାତ ପ୍ରତିଘାତ ମଧ୍ୟରେ ଭାରତ ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। କରୋନା ମହାମାରୀ ସମୟରେ ଭାରତର ନୀତିକୁ ସମଗ୍ର ବିଶ୍ୱ ଆପଣେଇଛି। ଆଜି ବିଶ୍ୱରେ ଭାରତ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ ହୋଇଛି। ଆମେ ଭାରତୀୟ, ଆମ ଦେଶ ମହାନ, ଆମ ରାଷ୍ଟ୍ର ମହାନ, ଆମ ଜାତି ମହାନ। ଭାରତ ମାତା କି ଜୟ, ଜୟ ଭାରତ। ଆଜିର ଏହି ଗୌରବମୟ ଦିନରେ ଫ୍ରି ଟୁ ସ୍ପିକ୍ ତରଫରୁ ଅଗଣିତ ଦର୍ଶକମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ।